Hi friends, welcome back to another new video. ଆଜି ପାଠପଢ଼ାର କୌଣସି ପ୍ଲାନିଂ ନାହିଁ, କାହିଁକି ନା ଆଜି ଟିକେ ଯାଉଛି ଗୋଟେ ଜାଗାକୁ। ଗୋଟେ ଜାଗାକୁ ମାନେ ଆମେ ବାହାରିଛୁ ଆଜି ପୁରୀ ସୁନାବେଶ ଦେଖିବା ପାଇଁ। ଏପଟେ ବସ୍ ଆମର ଆସିବ ଗାଁ ପଟେ। ଏଠୁ ମୁଁ ଯିବି ରସୁଲଗଡ଼, ରସୁଲଗଡ଼ରୁ ଯିବି ପୁରୀ। ଏ ବସ୍ଟା ସିଧା ଯାଇ ଲାଗିବ ରସୁଲଗଡ଼ରେ। ସେଇଠୁ ମୋ ରୁମମେଟ୍ ସହିତ ଆମେ ପୁରୀ ବସ୍ ଧରିବୁ। ଏଠି କ'ଣ କହିବ ଏ ପରିସ୍ଥିତିରେ? ପରିସ୍ଥିତିରେ କ'ଣ କରିବା? ଜଗା ପରୀକ୍ଷା ନଉଛି, ପରୀକ୍ଷା। ଫାଷ୍ଟ ବସ୍ଟା ମିସ୍ ଭାବରେ ହେଲା। ବିହୁଳ ଠାକୁର ପରୀକ୍ଷା ନଉଛି। ତମ କ୍ୟାମେରା ଭଲ ଦେଖାଯାଉଛି। ଫାଷ୍ଟ ଯେଉଁ ବସିଲୁ, ସେଇଠି ବସ୍ ମିସ୍ କଲା ଆମ ଯେଉଁ ଟାଇମିଂରେ ଆମେ ବାହାରିଥିଲୁ। ସେକେଣ୍ଡ ବସ୍ ଧରିଲା ବେଳକୁ ଫୋନ୍ ବାଜିଲା। ଏବେ ଅଛି ଥାନାକୁ ଯାଉଛୁ, ପୋଲିସ ଷ୍ଟେସନ ଏବେ ଯାଉଛୁ। ଯାହାର ଫୋନ୍ ଚୋରି ହେଇଛି, ସିଏ କହୁଛି ପୁରୀ ଯିବି। ଦେଖାଯାଉ କ'ଣ ହେଉଛି। ଯେଉଁ ଭଳିଆ ଯାତ୍ରା, କୁହନ୍ତୁନି କୁହନ୍ତୁନି, ପୁରା ଟେନସନ୍। 300 ଟଙ୍କା ଗଲା। ଆରେ, 300 ଟଙ୍କାଟେ ମ୍ୟାଟର ନାହିଁ, ଯେଉଁ ଗଲା। 30 କଥା ହେଲା 3000 କ'ଣ? ସେକେଣ୍ଡ ହ୍ୟାଣ୍ଡ ଫୋନ୍ ହେଲେ 3000 କୁହ। ଭାଇ, ଆଜି ଏତେ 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 କଷ୍ଟ, ମାନେ ଆଜି ଟେନସନ୍ ଉପରେ ଖାଲି ଅନନେସେସରି ଟେନସନ୍ ଆଜି। 5ଟା ତ ହେଲା, ସିଏ କେତେବେଳେ ସେ ପୋଲିସ ଷ୍ଟେସନ ଯାଇଥିଲୁ, ସେମାନେ ପୁରା ଡେମ୍ କେୟାର। ଭାଗ୍ୟ ଭଲକୁ ଯିଏ ପାଇছে ସେ କଲ୍ ରିସିଭ୍ କଲା। ମେନ୍ କଥା, ଆମେ ଯେଉଁ ଅଟୋରୁ ଆସିଲୁ ସେଇ ଭୁବନେଶ୍ୱର 5ଟା 41 ଦେଖାଉଛି ଟ୍ରେନ୍। ତାହେଲେ ଯିବା ଆଉ। ହଉ, ଆମେ ତାଠୁ ଫୋନ୍, ମାଷ୍ଟର କ୍ୟାଣ୍ଟିନ୍ ଯାଇକି ତାଠୁ ଫୋନ୍ କଲେକ୍ଟ କରିବୁ। ତାପରେ ଯଦି ହେବ ଷ୍ଟେସନରୁ ଡାଇରେକ୍ଟ ଯିବୁ ଆଉ, ଆଉ ବସ୍ରେ ଯିବୁନି ଆଉ। ଫୋନ୍ ମିଳିଲା ବୋଲି ତ ଇଏ ଲାଗୁଛି, କିନ୍ତୁ ହାତକୁ ଯେ ପର୍ଯ୍ୟନ୍ତ ନ ଆସିଛି ଆଉ କିଛି ମନ କରିହେବନି ନା। ମାନେ ଆମେ ଏବେ ଷ୍ଟେସନରେ ପହଞ୍ଚିଗଲୁ। କାହିଁକି ହଉନି? ମୋବାଇଲଟା ବି ମିଳିଗଲା। ତ ବ୍ୟାଗ୍ ଭିତରେ ଅଛି, ମୋ ରଖି ବ୍ୟାଗ୍ ଭିତରେ ରଖିଛୁ। ମୋର କ'ଣ ସିଧା ଘର ଏଠି, ସିନ୍ଦୁର ଟିକେ ମାରିଦେବା। ଏବେ ଯାଇକି ଟ୍ରେନ୍ ଧରିବା ଆଉ। ପୁରୀ ରଥଯାତ୍ରା ପାଇଁ ଷ୍ଟେସନ ଦେଖ, ଏଇଟା ତ ଭୁବନେଶ୍ୱର ଷ୍ଟେସନ ଦେଖାଉଛି, କେତେ ରସ୍ ଅଛି। ଆମେ ଷ୍ଟେସନରେ ଅଛୁ, ଟ୍ରେନ୍ ଆସିବ। ମୁଁ ବହୁତ ଦିନ ପରେ ଆଜି ତାଙ୍କ ଚ୍ୟାନେଲ, ମାନେ ତାଙ୍କ ଭିଡ଼ିଓରେ ଆସିଛି। ମତେ ରଖିବ, କାଟିବନି, ଖାଲି କାନ୍ଦିବି। ଏବେ ଟ୍ରେନ୍ ଆସିବ, କିନ୍ତୁ ୱେଟ୍ ଚାଲିଛି, ଆସିନି। ଆସି ସାରିଲା ପରେ ଯିବୁ ଆଉ। ଆମେ 2 ଜଣ ସାଙ୍ଗରେ ଥିଲେ କେତେ କ'ଣ ଭିଡ଼ିଓ ଅପଲୋଡ଼ ହୁଅନ୍ତା ନା? ନା, ବହୁତ ନୂଆ ନୂଆ ଜିନିଷ। ଆମର 1K ହେଇସାରନ୍ତାଣି। ଦୌଡ଼ି ଦୌଡ଼ି ଚୁଟି ବି ସତରେ ଶୋଇ ପଡ଼ିଲା। କୋଉ ଭଳିଆ ହାଲତ! ଯେଉଁ ଟ୍ରେନ୍କୁ ୱେଟ୍ କରିଥିଲୁ, ସେଥିରେ ଏତେ ରସ୍ ଥିଲା, ଯାଇ ହିଁ ପାରିଲୁନି। ଆଉ ଏଇଟା ହେଉଛି ପୁରୀ ସ୍ପେଶାଲ ଟ୍ରେନ୍। ଆଉ ଏଇଟା ହେଉଛି ପୁରୀ ସ୍ପେଶାଲ ଟ୍ରେନ୍, ଯେଉଁଟାକି ଭୁବନେଶ୍ୱରରୁ ପୁରୀ ଚାଲୁଛି। ସ୍ପେଶାଲ ଟ୍ରେନ୍ରେ ସ୍ପେଶାଲ ଟ୍ରିଟମେଣ୍ଟ, ନା ଫ୍ୟାନ୍ ଅଛି ନା ଲାଇନ୍ ଅଛି। ପୁଣି ପକେଇ ପକେଇ ନେଉଛି। 2 ଘଣ୍ଟାର ରାସ୍ତା, ଏଇଠି ଆମକୁ 4 ଘଣ୍ଟା ଲାଗିଗଲା। ଜଗା କେତେ ପରୀକ୍ଷା ନେଇଛି ଆଜି। ଫାଷ୍ଟ ତ ବସ୍ ବାଲା ନେଲା ନାହିଁ। ସେକେଣ୍ଡ ତ ଆମର ଗୋଟେ ବସ୍ରେ ଚଢ଼ିଲୁ, ସେଠୁ ଓହ୍ଲେଇଲୁ, ଫୋନ୍ ଚୋରି ହେଲା, ଥାନା, ତାପରେ ଥାନା ପରେ ରେଲୱେ ଷ୍ଟେସନରେ ସେ ମୋବାଇଲ ବାଲାକୁ ୱେଟ୍ କଲୁ। ଦେନ୍ ସେ ଲୋକଟାରୁ ମୋବାଇଲ କଲେକ୍ଟ କଲୁ। ଯେଉଁ ଟ୍ରେନ୍ରେ ଟିକେଟ୍ କାଟିଥିଲୁ, ସେଇଟା ବି ମିସ୍ ହେଇଗଲା। ଆଉ ଏ ଟ୍ରେନ୍ର ଅବସ୍ଥା ଛାଡ଼। ଯାହା ବି ହଉ, କଷ୍ଟେ ମଷ୍ଟେ ଆମେ ପହଞ୍ଚିଗଲୁ ପୁରୀରେ। ଷ୍ଟେସନରୁ ଆମେ ଅଟୋରେ ଯାଇଥିଲୁ ଆଉ ଅଟୋରେ ଜଷ୍ଟ ଓହ୍ଲେଇଛୁ, ପ୍ରବଳ ବର୍ଷା। ये देखो, हमारे साथ क्या हुआ है। ପୁରା ବର୍ଷାରେ ଆମେ ଯାଉଛୁ, ପୁରା ଭିଜି ଭିଜି। ଏତେ ପରୀକ୍ଷା। ଆଉ ଏତିକିରେ ପରୀକ୍ଷା ସରିନି। ଏଠି ଦେଖନ୍ତୁ କେତେ ରସ୍, ମାନେ 1 କିଲୋମିଟର ଅଛି ମନ୍ଦିର, ଝାପ୍ସା ଝାପ୍ସା ଦେଖାଯାଉଛି ତ କେମିତି ରସ୍। ରଥଯାତ୍ରା ଦିନ ଏମିତି ଗହଳି ପାଇଁ ହିଁ 2 ଜଣଙ୍କର ଡେଥ୍ କରିଥିଲା। ଆଉ ସବୁଠୁ ଭୟ ଲାଗୁଛି, ଗ୍ରୁପରେ ଯେଉଁମାନେ ସବୁ ଆସିଛନ୍ତି, ସେମାନେ ବହୁତ ଜାମ୍ କରୁଛନ୍ତି। ଆସ୍ତେ ଆସ୍ତେ ଯିବୁ, ସାଇଡ଼ରେ ଯିବୁ, ଗହଳିରୁ ଆଭଏଡ଼ କରିବୁ। ଘରେ ଷ୍ଟ୍ରିକ୍ଟଲି ମନା କରିଛନ୍ତି। ଦିନ 12ଟାରୁ ନେଇକି ରାତି 2ଟା ପର୍ଯ୍ୟନ୍ତ ଅପେକ୍ଷା ପରେ ଫାଇନାଲି ଜଗାର ଦର୍ଶନ ହେଲା। ଇନ୍ଦ୍ର ଦେବତା ମଧ୍ୟ ଆକାଶରୁ ପୁଷ୍ପ ଅର୍ପଣ କରୁଛନ୍ତି। ଏତେ ରସ୍ ଭିତରେ ବହୁତ ଭଲସେ ପ୍ରଭୁଙ୍କର ଦର୍ଶନ ହେଲା। ଆଉ ସେଇଠି ଆମେ 30ରୁ 40 ମିନିଟ୍ ପ୍ରଭୁଙ୍କର ଦର୍ଶନ ହିଁ କରୁଥିଲୁ। ଯେତେ ଦେଖିଲେ ବି ମନ ଭରୁନଥିଲା। ସାମ୍ନାରେ ତିନି ରଥ, ଉପରୁ ବର୍ଷା ଆଉ ମନରେ ଏକ୍ସାଇଟମେଣ୍ଟ। ଯେତେ ଦେଖିଲେ ବି ମନକୁ ଶାନ୍ତି ଲାଗୁନଥିଲା। ଫିର୍ ବି ରସ୍ ଭିତରେ ମୁଁ ବାସ୍ କିଛି ମୁହୂର୍ତ୍ତ ହିଁ କ୍ଲିପ୍ ରେକର୍ଡ଼ିଂ କରିଛି, ବାକି ମନ ଭରି ଦେଖିଛି। ପୁରା ଭିଜି ଯାଇଛୁ ଆମେ ବର୍ଷାରେ, କିନ୍ତୁ ବଢ଼ିଆ ସେ ଦର୍ଶନ ହେଲା। ଗହଳି ପାଇଁ ଭିଡ଼ିଓ ହେଇପାରୁନାହିଁ। ଯେମିତି ଭିଜୁଛୁ, ସେମିତି ବି ଦର୍ଶନ ହେଲା। ମୁଁ ବିକିଳିଆରେ ଚୁନିଟାକୁ ବ୍ୟାଗରେ ରଖିଦେଲି। ବଢ଼ିଆ ସେ ଦର୍ଶନ ହେଇଛି, ସବୁ ଦେଖିଛି, ଭଲସେ ଦେଖିଛି। ଏବେ ଇତି ହେରିକା ଆମ ଛାଡ଼ିକି ଆଗକୁ ପଳେଇଛନ୍ତି। ଆମେ 2 ଜଣ ଏବେ ଯାଉଛୁ ଆଉ ଆଗକୁ ଆଉ। ପ୍ଲାନିଂ ତ କିଛି ଅଲଗା ଥିଲା, ହେଲେ ଜଗାର ଲୀଳା ବିଚିତ୍ର। ଏଇଠି ରାତି 4ଟାରେ ପ୍ରବଳ ବର୍ଷା ପାଇଁ ଆମେ ଆଉ କୁଆଡ଼େ ଯାଇପାରିଲୁନି। ସେଇ ଫ୍ରଣ୍ଟରେ, ବଡ଼ଦାଣ୍ଡ ଫ୍ରଣ୍ଟରେ ହିଁ ବସିକି ଦୋସା ଗୋଟେ ମଗେଇଥିଲୁ ପ୍ରବଳ ଭୋକ ପାଇଁ। ସେଥିରେ ବି ମନ ଭରିନଥିଲା, ପୁଣି ପୁରୀ ଡାଲମା ମଗେଇଥିଲୁ। ଆଉ ବାହାରେ ଦେଖନ୍ତୁ କେତେ ବର୍ଷା, କୌଣସି ବି ଭକ୍ତ ଆଗକୁ ଯାଇପାରୁନାହାନ୍ତି, ଏତେ ପ୍ରବଳ ଜୋରେ ଝଡ଼ି ତୋଫାନ। ଯିଏ ଯେଉଁଠି ଜାଗା ପାରିଲା, ସେ ସେଠି ଆଶ୍ରୟ ନେଲା। ଆଉ ଆମକୁ ଏଇଠି ଗୋଟେ ଜାଗାଟେ ମିଳିଛି, ଆମେ ଏଇଠି ସବୁ ଛିଡ଼ା ହେଇଛୁ। ଆମେ ଛିଡ଼ା ହେଇଛୁ ରାତି 4ଟାରେ ଓଦା ହେଇକି। ହେଲେ ବି ଏଇଟା ହେଉଛି ଆମର ଗୋଟେ ନୂଆ ଏକ୍ସପିରିଏନ୍ସ। ମଜା ବି ଲାଗୁଥିଲା, କିନ୍ତୁ ମୋ ଫେସ୍ରୁ ଦେଖିକି ଜାଣିପାରୁଥିବେ ମୁଁ କେତେ ଟାୟାର୍ଡ଼ ହେଇଯାଇଥିଲି, କାହିଁକିନା ଦିନରେ ବହୁତ ଚାଲିବା ପାଇଁ ପଡ଼ିଥିଲା। ତଥାପି ପୁରୀରେ ରସ୍ କମି ନାହାନ୍ତି, ଲୋକେ ଛତା ଧରିକି ମଧ୍ୟ ଯାଉଛନ୍ତି, କାହିଁକି ନା କାଲି ହେଉଛି ଅଧରପଣା। ଆଉ ଏପର୍ଯ୍ୟନ୍ତ ବି ବର୍ଷା ଷ୍ଟପ୍ ହେଇନି, ସେମିତି କାଚୁଛି। ବାକି ଆମେ ଦେଖା ହେବା କାଲି ପୁରୀ ଡେ 2ରେ। ରହିଲି, ବାଏ।